ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଇଲିଶି ମାଛର ଝୋଳ। ତ ପ୍ରଥମେ ଇଲିଶି ମାଛଟିକୁ ଭଲ ଭାବରେ ପରିଷ୍କାର କରି ଧୋଇ ରଖନ୍ତୁ। ମୁଁ ଇଲିଶି ମାଛଟିକୁ ଆଗୁଆ ଭାଜି ରଖିଛି। ତାପରେ ସୋରିଷ ବଟା ଏବଂ କିଛି କଟା ପିଆଜକୁ କାଟି ରଖନ୍ତୁ। ସୋରିଷ ବଟାରେ ଧ୍ୟାନ ରଖନ୍ତୁ, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ପକାଇ ବାଟନ୍ତୁ। କରେଇରେ ତେଲ ଗରମ କରନ୍ତୁ। ତେଲରେ ଆଳୁ ଏବଂ ମାଛକୁ ଭାଜନ୍ତୁ। ମୁଁ ମାଛ ଆଗୁଆ ଭାଜି ରଖିଛି, ତ ସେଥିପାଇଁ ମୁଁ ଏବେ ଆଳୁଟିକୁ ଭାଜୁଛି। ଆଳୁଟିକୁ ନାଲି ହେବା ଯାଏଁ ଭାଜନ୍ତୁ। ନାଲି ହୋଇସାରିଲା ପରେ ଏହାକୁ ଗୋଟେ ପାତ୍ରରେ କାଢ଼ି ରଖନ୍ତୁ ଏବଂ ପୁଣି ସେଇ କରେଇରେ, ଯେଉଁ କରେଇରେ ଆପଣ ତେଲ ଓ ମାଛ ଭାଜିଥିବେ, ସେଇ କରେଇରେ କିଛି ଚିନି ପକାନ୍ତୁ। ଚିନିଟିକୁ ନାଲି ହେବା ଯାଏଁ ଛାଡ଼ନ୍ତୁ। ଟୋଟାଲି ତରବର ହୁଅନ୍ତୁ ନାହିଁ। ଚିନିଟି ନାଲି ହୋଇସାରିଲା ପରେ ସେଥିରେ ଆପଣ କିଛି ଶୁଖିଲା ଲଙ୍କା, ଆପଣ ରାଗ ହିସାବରେ ପକାଇବେ। ମୁଁ ଏଥିରେ ଗୋଟିଏ ଶୁଖିଲା ଲଙ୍କା ପକାଇଛି। ଏବେ କିଛି ସୋରିଷ, ଗୋଟା ସୋରିଷ ପକାଇବେ। ସୋରିଷଟିକୁ ଫୁଟେଇ ସାରିଲା ପରେ ଏବେ ସେଥିରେ ଆମେ ଚିନି, ଚିନି ନାଲି ହୋଇସାରିବଣି, ତ ସେତେବେଳେ ଆମେ ପକାଇବା ପିଆଜ। ପିଆଜଟିକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବେ। ଟୋଟାଲି ଦର କଞ୍ଚା ପିଆଜ ରଖିବେ ନାହିଁ। ପିଆଜଟିକୁ ନାଲି ହେବା ଯାଏଁ ଭାଜନ୍ତୁ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ବେଲ୍ ଆଇକନ୍ଟିକୁ ଅଲ୍ ଉପରେ କ୍ଲିକ୍ କରିଦେବେ, ତାକି ଆମର ଲାଟେଷ୍ଟ ଭିଡ଼ିଓ ଆପଣ ଆଗେ ପାଇଯିବେ। ତ ଦେଖିପାରୁଥିବେ, ମୁଁ ଏବେ ପିଆଜ ପକାଇ ସାରିଲାଣି। ପିଆଜଟିକୁ ନାଲି ହେବା ଯାଏଁ ଭାଜିବେ। ପିଆଜଟି ମୋର ଏବେ ହାଲକା ବ୍ରାଉନ୍ ଆସିଲାଣି ହେରି। ପିଆଜଟି ବ୍ରାଉନ୍ ଆସିଲା ପରେ ଆପଣ ଆହୁରି ଭଲ ଭାବରେ ପିଆଜଟିକୁ ପୁରା କଡ଼ାକି ଭାଜିବେ, ଯାହାଫଳରେ ମସଲାରେ ଯେତେବେଳେ ଆପଣ ପକାଇବେ ବ୍ୟାଟରଟା, ସୋରିଷ ବ୍ୟାଟରଟା, ତ ପିଆଜ ସେଇଟାକୁ ଆବଜର୍ବ କରିଦେବ। ଯଦି ଦେଖିବେ ପିଆଜ ଆପଣ ସିଝା ଟିକେ ଟାଇମ୍ ଲାଗୁଛି, ତେବେ ସେଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମୁଁ ପିଆଜ ହେଇସାରିଲାଣି। ଏବେ ଯେଉଁ ସୋରିଷ ମସଲାଟି ଆମେ ବନେଇ ରଖିଥିଲେ, ତାକୁ ପକାଇବା। ଏବେ ଆମର ସୋରିଷ ମସଲା ପଡ଼ି ସାରିଲାଣି। ସୋରିଷ ମସଲା ପରେ ଆମେ ପକାଇବା ଏଥିରେ କିଛି ହଳଦୀ ଗୁଣ୍ଡ। ମସଲାରେ ମୁଁ ଦେଇଛି ଜିରା, ଧନିଆ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ଗଡ଼େ ଏବଂ ମୁଁ ଏଥିରେ ଟମାଟୋ ପକାଇ ନାହିଁ, କାରଣ ଟମାଟୋ ବଦଳରେ ମୁଁ ଆଗକୁ ଗୋଟେ ସିକ୍ରେଟ୍ ଜିନିଷ ପକାଇବି। ସେଇଟା କ'ଣ, ଆପଣ ଆଗ ଯାଏଁ ରୁହନ୍ତୁ। ତ ଏବେ ମୁଁ ପକାଇବି କାଶ୍ମୀର ଲଙ୍କା ଗୁଣ୍ଡ। ରାଗ ହିସାବରେ ପକାଇବେ। ତ ରାଗ ହିସାବରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ। ଏବେ ମସଲାଟି ହୋଇସାରିଲାଣି। ସେଥିରେ ଭଜା ଆଳୁ କିଛି ଦେଇଦେବେ। ଆଳୁଟି ଭଲ ଭାବରେ ଭାଜି ଦେଇଥିବେ ନାଲି ହେବା ଯାଏଁ। ତ ଏଥିରେ ମସଲାରେ ଦେଲେ ଶୀଘ୍ର ସିଝିଯିବ। ଧ୍ୟାନ ରଖନ୍ତୁ, ମସଲାକୁ ବେଶୀ କଷିବେ ନାହିଁ, ହାଲକା କଷିବେ, ଯେପର୍ଯ୍ୟନ୍ତ ଯାଏଁ ଏହାର ପାଣି ନ ମରିଛି। ଏବେ ମୁଁ କହିଥିଲି ଯେଉଁ ସିକ୍ରେଟ୍ ଜିନିଷ, ସେଇଟା ହେଉଛି ଆମ୍ବୁଲ। ଆମ୍ବୁଲ ପକାଇକି ଏହାକୁ କଷିବେ। ଆମ୍ବୁଲ ପକାଇ କଷି ସାରିଲା ପରେ ଏବେ ଦେଖନ୍ତୁ ଫାଇନାଲ୍ ମସଲାର ଲୁକ୍ କିପରି ଦେଖାହେଉଛି। ମସଲା ମନେ ରଖନ୍ତୁ, ପାଣି ମଲା ପର୍ଯ୍ୟନ୍ତ କଷି। ଦେଖିପାରୁଥିବେ, ମୋ ମସଲାଟି କଷି ହୋଇଗଲାଣି। ଏବେ ମୁଁ ଏଥିରେ ଗରମ ପାଣି ଦେଉଛି। ଆପଣ ଏଥିରେ ଗରମ ପାଣି ଦେବେ। ଥଣ୍ଡା ପାଣି ହୁଏ ଯଦି ଦେବେ, ନ ଯଦି ଗରମ ପାଣି ହେଇପାରିବ, ତେବେ ଆପଣ ଗରମ ପାଣି ଦେବେ। ଗରମ ପାଣି ଦେଇସାରିଲା ପରେ ଆଳୁ ମସଲାଟିକୁ ଫୁଟିବାକୁ ଛାଡ଼ିଦେବେ। ପାଣି ଗୋଟିଏ ଥର ଫୁଟି ସାରିଲା ପରେ ଆପଣ ଏଥିରେ ଯେଉଁ ମାଛ ଭାଜିକି ରଖିଥିବେ, ସେଇ ମାଛକୁ ପକାଇବେ। ଏବେ ମୁଁ ମାଛର କିଛି କ୍ଲୋଜ୍ ସଟ୍ ନେଇଯାଇଛି, ଦେଖିଥିବେ। ତ ଏବେ ଆମେ ଏଥିରେ ମାଛ ଆଡ଼୍ କରିବା। ତ ଏବେ ଆମେ ଏଥିରେ ମାଛ ପକାଇଲେ। ମାଛ ପକାଇ ସାରିଲା ପରେ ଆପଣ ଗୋଟେ ଫୁଟଣ ଯାଏ ଫୁଟିବାକୁ ଦେବେ। ଆପଣ ଯେମିତି କନସିଷ୍ଟେନ୍ସିରେ ଆପଣଙ୍କର ଗ୍ରେଭି ଦରକାର, ତ ସେଇଭଳି ଭାବରେ ଆପଣ ଗ୍ରେଭି ଫୁଟେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଲାଇଟ୍ ଗ୍ରେଭି ରଖିବେ, ବଢ଼ିଆ ଲାଗିବ ଖାଇବାକୁ। ତବେ ଦେଖିପାରୁଥିବେ, ମୋର ମାଛ ଫୁଟିବା ଆରମ୍ଭ କରିସାରିଲାଣି। ଏବେ ଫୁଟି ସାରିଲା ପରେ ମୋ ତରକାରୀର ଫାଇନାଲ୍ ଲୁକ୍ ରହୁଛି। ଜୟ ଜଗନ୍ନାଥ।